ଆଜି ଆମ ବାଡ଼ିରୁ ଏତେ ବଡ଼ ଖମ୍ବ ଆଳୁ ବାହାରିବ ବୋଲିକି ଆମେ ଭାବିନଥିଲୁ। ତ ସକାଳୁ ଉଠିକି ମୁଁ ସବୁ ରୁମ୍ ଯାକ ଝାଡ଼ୁ କରିଦେଲି। ତାପରେ ଯାଇକି ବ୍ରସ୍ କରିଦେଇଥିଲି। ଆଉ ମା ବାଡ଼ିରୁ ଆଜି ଏତିକି ହବ ସାରୁ ଆଉ ହଳଦୀ ବାହାର କରିଛି, ଆଉ ଖମ୍ବ ଆଳୁ ବି ବାହାର କରୁଥିଲା, ଅଧାରେ ଛାଡ଼ି ଦେଇଥିଲା। ତାପରେ ମୁଁ ଆଉ ମା ମିଶିକି ତାକୁ ବାହାର କରୁଥିଲୁ। ତ ମା ମାଟି କାଢ଼ୁଥିଲା। ପୁରା ଇଏ ଦେଖା। ତ ଦେଖନ୍ତୁ, ଏତିକି ହେବ ଆମର ଖମ୍ବ ଆଳୁ ବାହାରିଲା। ଆଉ ଯେତେକ ଆମେ ଖାଇବା ପାଇଁ ସେଇଟା ନେଇଗଲୁ, ଆଉ ବାକି ତକ ସେଇ ଗାତରେ ପକେଇକି ପୁଣି ମାଟି ଘୋଡ଼େଇ ଦେଲୁ, ଆର ବର୍ଷକୁ ଆହୁରି ହେବ ବୋଲିକି। ତାପରେ ମା ତାର ଘରକୁ ପଳେଇଲା, ତ ମୁଁ ଏଠି ଟିକେ ମାଟି ହାଣୁଥିଲି। ଏଠି ମୁଁ ଶାଗ ମଞ୍ଜି ଆଉ ଧନିଆ ମଞ୍ଜି ବୁଣିବି ବୋଲିକି। ତ ଏଠି ମୁଁ ଫାଷ୍ଟ ଶାଗ ମଞ୍ଜି ବୁଣି ଦେଉଛି। ତାପରେ ତାର ଆଉ ଗୋଟେ ସାଇଡ଼ରେ ଧନିଆ ମଞ୍ଜିକୁ ବି ବୁଣି ଦେଇଥିଲି। ତ ଏସବୁ ବୁଣି ସାରିକି ମୁଁ ସେଥିରେ ଟିକେ ପାଣି ପକାଇ ଦେଇଥିଲି, ଆଉ ଘରକୁ ଯାଇକି ମାଆକୁ ପରିବା କାଟିକି ଦେଇ ଦେଇଥିଲି, ଆଉ ଏଇଟା କାନ୍ଦୁଳ ବି ବାଛି ଦେଇଥିଲି। ତାପରେ ମା ଏଠି ବଢ଼ିଆ ଲଞ୍ଚ ରେଡ଼ି କରିଦେଇଥିଲା। ମୁଁ ଗାଧୋଇ ପାଧୋଇ ଆସି ଖାଇ ଦେଇଥିଲି। ତାପରେ ମୁଁ ବସିଗଲି କିଛି କରିବା ପାଇଁ। ତ ଦେଖନ୍ତୁ, ମୁଁ ହେୟାର୍ କ୍ଲିପ୍ ବନେଇଛି, କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ତାପରେ ସନ୍ଧ୍ୟାବେଳେ ମୁଁ ପକୁଡ଼ି କରିଥିଲି। ତାପରେ ରାତିରେ ଖାଇବା ଖାଇକି ବହୁତ ଜୋରସେ ମୁଣ୍ଡ ବଥା ହେଉଥିଲା, ତ ବାମ୍ ଲଗେଇକି ଶୋଇବା ପାଇଁ ଗଲି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।